ତାଙ୍କ ଅଜବ ଷ୍ଟ୍ରାଟେଜି। କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଲଢୁଛନ୍ତି ବିରୋଧୀ ଦଳ ନେତାଙ୍କ ମତ। ଓଡ଼ିଶା ଗସ୍ତରେ ଆସି ବିଭିନ୍ନ ଦଳର 13 ଜଣ ନେତାଙ୍କୁ କଂଗ୍ରେସ ପ୍ରଭାରୀ ଭେଟିଥିବା ଚର୍ଚ୍ଚା ହେବା ପରେ ଏବେ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ବଡ଼ କଥା ହେଉଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀଙ୍କୁ ଭେଟି ତାଙ୍କ ସହ ଆଲୋଚନା କରୁଥିବାର ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ବ୍ରଜଙ୍କୁ ଛାଡ଼ି ବିରୋଧୀ ଦଳର 2 ବରିଷ୍ଠ ନେତାଙ୍କୁ ମଧ୍ୟ ଚେଲା ଭେଟିଥିବା ଚର୍ଚ୍ଚା ହେଉଛି। ଏପରିକି କେନ୍ଦ୍ରାପଡ଼ାର ଜଣେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତାଙ୍କ ସହ ଫୋନ୍ ଯୋଗେ କଥା ହେବାର ଚର୍ଚ୍ଚା ଜୋର ଧରିଛି। ଅନ୍ୟ ଦଳର ନେତାଙ୍କୁ ଚେଲାଙ୍କ ଏଭଳି ସାକ୍ଷାତ ପରେ ଅନ୍ୟ ଦଳରୁ କୌଣସି ନେତା କଂଗ୍ରେସରେ ଯୋଗ ଦେଇ ପିସିସି ସଭାପତି ହେବା ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଜାତୀୟ ରାଜନୀତି ଏବଂ ରାଜ୍ୟ ରାଜନୀତି ସମ୍ପର୍କରେ ଆଲୋଚନା ହେଲା। ବିଶେଷ ଭାବରେ ନିର୍ଦ୍ଦିଷ୍ଟ କୌଣସି ରାଜନୈତିକ ଦଳ ବା ବ୍ୟକ୍ତି ବିଶେଷ ସମ୍ପର୍କରେ ଆଲୋଚନା ହୋଇନାହିଁ। ମୋର ପରାମର୍ଶ ଥିଲା କଂଗ୍ରେସକୁ ତ୍ୟାଗ କରିବାର ସମୟ ଆସିଛି। କଂଗ୍ରେସ ଅତୀତରେ ତ୍ୟାଗ କରିଛି ବୋଲି କହୁଛି, ବର୍ତ୍ତମାନ ତାଙ୍କର ପରୀକ୍ଷା ବଳ ତ୍ୟାଗ କରିବା ପାଇଁ। ଏହା ପୂର୍ବରୁ ଓଡ଼ିଶା ଗସ୍ତ ସମୟରେ ବିଜେଡିର 2 ଜଣ ପୂର୍ବତନ ସାଂସଦଙ୍କୁ ଭେଟି ରାଜ୍ୟରେ କଂଗ୍ରେସର ସ୍ଥିତି ନେଇ ଆଲୋଚନା କରିଥିଲେ ଚେଲା। ତେବେ ଏଥର କିନ୍ତୁ ବରିଷ୍ଠ ନେତାଙ୍କୁ ଛାଡ଼ି କିଛି ସାମ୍ବାଦିକ ଓ ରାଜନୈତିକ ସମୀକ୍ଷକଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଦଳକୁ ସୁଦୃଢ଼ କରିବା ପାଇଁ ଅନ୍ୟ ନେତାଙ୍କ ପରାମର୍ଶ ନେଉଥିବା କଥା ଚେଲା କହିଥିବା ବେଳେ କଂଗ୍ରେସରେ କାହାକୁ ଯୋଗ ଦେବା କଥାକୁ ଖଣ୍ଡନ କରିଛନ୍ତି। ସେପଟେ ଚେଲାଙ୍କ ଏଭଳି ଷ୍ଟ୍ରାଟେଜିକୁ କଟାକ୍ଷ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। I cannot give so much of details about all these things. It is my duty to find out all the ways to strengthen the Congress party. I cannot give any answer to media speculations. ye mo sange ja kotha ta kortali seta to gote ami kon Congress bisare gan madhyamare bibhinna byabostha re gan madhyamare matamat bi douchu Congress bisare। ତେଣୁ ସେଇ ହିସାବରେ କ'ଣ କଂଗ୍ରେସର ଅବସ୍ଥା ବିଷୟରେ ପଚାରିଲେ ସେଇଟା ଗୋଟେ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଭାବରେ ମାଇ ଆସେସମେଣ୍ଟ ଦ ପାର୍ଟି ଯେ ଅସୁବିଧା ନାହିଁ। ଗୋଟେ ଦଳ ଯେତେବେଳେ ସଂକ୍ରାନ୍ତରେ କାହା ସହିତ ବିଭିନ୍ନ ଲୋକଙ୍କ ସାଥିରେ କ'ଣ ଦଳ ବିଷୟରେ କାହିଁ ଦଳ ନିମ୍ନଗାମୀ ହେଉଛି ଏ ବିଷୟରେ ବିଭିନ୍ନ ଲୋକଙ୍କର ମତାମତ ନେବାର କିଛି ମୁଁ ଭାବୁଛି କିଛି ଭୁଲ ନାହିଁ। ସେ ଖାଲି ମତଟା ନେଇଛନ୍ତି କି ମତ, ସେ ତ ଜୀବନଯାକ କଂଗ୍ରେସ ଏଗେନେଷ୍ଟରେ ଲଢ଼ିଲେ, ସେ କ'ଣ ମତ ଦେବେ କଂଗ୍ରେସକୁ? ଆମେ ଯିବାଟା ଯାଇଛେ, କିନ୍ତୁ ସେ କ'ଣ ମତ ଦେବେ? ଆମେ ଜୀବନ ଯାକ ତାଙ୍କ ସହିତ ଲଢ଼ିଲୁ, ତାଙ୍କ ମତ କିଛି କାମ ଦେବନି। ଖାଲି ନବା କଥା ଆଉ କ'ଣ, ଚାରିଆଡୁ ଟିକେ ସଂଗ୍ରହ କରିବା। ରାଜ୍ୟରେ କଂଗ୍ରେସ ସଂଗଠନ ଦୁର୍ବଳ ହେଉଥିବା ବେଳେ ଭୋଟ ହାର ମଧ୍ୟ ଖସିବାରେ ଲାଗିଛି। ଏହାରି ଭିତରେ ନିରଞ୍ଜନଙ୍କ ଇସ୍ତଫା ସହ ନୂଆ ପିସିସି ସଭାପତି କିଏ ହେବ ସେ ନେଇ ମଧ୍ୟ ମାନସ ମନ୍ଥନ ଚାଲିଛି। ତେବେ କଂଗ୍ରେସ ପ୍ରଭାରୀ ଅନ୍ୟ ଦଳର ନେତାଙ୍କୁ ଭେଟିବା ଓ ଆଲୋଚନା କରିବା ପରେ ସେମାନଙ୍କ ପରାମର୍ଶ ଦଳକୁ କେତେ ସୁଦୃଢ଼ କରୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ର ଓ ଟୁନା ମଣ୍ଡଳଙ୍କ ସହ ରସନ ରଥ ଓ ସତ୍ରପା ସାମନ୍ତରାୟଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।